Sanjay, 1997 মସିହାର ଗୋଟେ ଭୟଙ୍କର କର୍ମବାସରେ ହୁଟେଲେ ବିଜୁଳିର ଚମକ ଏତେ ହୁଟେଲେ ବଜ୍ରପାତ ଆଉ ମୋ ସହିତ ଯେ ଚ୍ୟାଲେଞ୍ଜ କରି ତାର ହୁଟିବ ନା ଯା ହଉ ମୋ ପାଖଳ ପୁଅର ବାବା ସରିଗଲା ବାକି ରହିଲା ଚଉକି ରାତି ଆରେ ହୋ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଏଇ ଋଷିକୁ ଏଇ ଘରରୁ ତାକୁ ବାହାର କରିବାକୁ ପଡିବ ଓହୋ ବାହାର କରିବାକୁ ପଡିବ ସାର୍ ଏବେ ବୋଧେ ବିଦାୟ ଦିଅନ୍ତୁ ମୁଁ ମୋ କାମ କରିଦେଇ ସାରିଛି ଏଥର ମୁଁ ଆସୁଛି ରହିଯାଇ ସେ ସମୁଦ୍ରକୁ ଯାହା କିଛି ଦେଇଛ ତାହା କିଛି ତମକୁ ମିଛ ଦେବି କହ ଏଇ ଚେକରେ କେତେ ଟଙ୍କା ଲେଖିବି କେତେ ଲେଖିବି କହ ଗୋଟିଏ ଦିନ ବଡ଼ ଅଭିନୟ କରି ମତେ ବହୁତ ଆଣି ଦେଇଛ କହ କେତେ ଲେଖିବି ଏଇ ଚେକରେ 20 ଲକ୍ଷ ନା 50 ଲକ୍ଷ ନା 1 କୋଟି କେତେ ଲେଖିବି କହ ଏକ୍ସକ୍ୟୁଜ ସାର୍ କୌଣସି ମୂଲ୍ୟ ଦେଇ କେବେ କାହାର ଉପହାରକୁ କିଣା ଚାହେଁରେ ଛୁରୀ ବନ୍ଧୁକର ଧମକ ଦେଇ ଆପଣ ଆପଣଙ୍କର ଭାଗର ଉପହାର ଭର ଭୂମିକାରେ ମତେ ଅଭିନୟ କରିଲେ ମୁଁ ମୋ କାମ କରିଦେଇ ସାରିଛି ଏଥର ମୁଁ ଆସୁଛି রবি চড়িছে ଯିବା ପୂର୍ବରୁ এই চেকটা ନେବୁନି ଏକ୍ସକ୍ୟୁଜ କପନ ସାର୍ ତମେ ଯଦି ମତେ ପଇସା ଦେବ ତାହେଲେ ମୋ ବିବେକ ମତେ କହିବ ଯେ ମୁଁ ଗୋଟିଏ ଟଙ୍କା ପାଇଁ ଭଡ଼ାକିଆ ବର ସାଜିଛି আরে মা তো হাতের চাক ঘরে মোর হেতে চাকরি চাও পুনি তো হাতের চাক কোন মরিগলে না কোন চালিগলে ସମସ୍ତେ ଅଛନ୍ତି ବାପା ମୁଁ ଏ ଘରକୁ ଆସିବା ପୂର୍ବରୁ ଶୁଣିଲି କି ମୋ ଶାଶୁ ଆଉ ନାହାନ୍ତି ନଣନ୍ଦ କଲେଜ ହଷ୍ଟେଲରେ ଥାଉ ଥାଉ ଆପଣଙ୍କୁ ଚାକରାଣି ଚା ଦେବେ ସବୁ ଦେଖି ମୁଁ କେମିତି ଶୋଇପାରିବି ବାପା गुड वेरी गुड अरे वाह टाइम में चाहे ହିସାବରେ ମୋର କଥା କହିବି अरे वाह କାହିଁକି ନ କହରେ ମା କହ ବାପା ଚାଚାଙ୍କୁ ସିଗାରେଟ ଆଣିବା ସ୍ୱାସ୍ଥ୍ୟ ପକ୍ଷେ ହାତ ବନୁ ବାପା गुड वेरी गुड अरे माँ तू टिके भीतर को गलो जा माँ तू टिके भीतर को जा ତାହେଲେ ମୁଁ ଆସୁଛି ରହି କରିছে ଯିବା ପୂର୍ବରୁ এই চেকটা ନେବୁନି ନାଇଁ ସାର୍ କିନ୍ତୁ ଏଇ ଭାଗର କଥା ଯେମିତି ସିକ୍ରେଟ ରହିବ তাহলে ঠিক আছে রে এই চেকটা তো নেলুনি তুই যেতে বে অসুবিধারে পড়ি যায় এ তপন সমুদ্রকে মনে পকেইবো তোতে মু নিশ্চয় সাহায্য করিবি ও নিশ্চয় সাহায্য করিবি তাহলে মু আসুছি গুড বাই ଏଇ ଘର ମୋର 2 ଦିନ କଟିଗଲା ଏଇ ଘରୁ ଯିବା ପୂର୍ବରୁ ଠାକୁରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ଯୋଉ ପାଗଳ ପାଇଁ ମୁଁ ବରଷା ଦେଇଥିଲି ଆଉ ସେଇ ପାଗଳ ଆଉ ରାଧାର ଦମ୍ପତ୍ୟ ଜୀବନ ସୁଖମୟ ସୁଖମୟ ଆରେ
तुमको समिला ତମେ ମତେ ଥଟ୍ଟା ମଜା କରନି अरे କହୁଛ नहीं मैडम मु तुमको थोटा मजा करूनी सत कथा कहला तपन समुद्राई को पुआ सागर समुद्राई होचती तबु समय आ मु होले ନା ତାକେ ବି ପାରିବନି ଚାକି ସହିତ ମୋ ହାତ ଗଣ୍ଠି ପଡିଛି ସେ ତୁମ ସ୍ୱାମୀ अरे नहीं नहीं କୁହ ତୁମ ପାଦରେ ଅଳତା ଲାଗିନି अरे नहीं नहीं ତମ ହାତ ସହିତ ମୋ ହାତ ଗଣ୍ଠି ପଡିନି अरे नहीं नहीं मु गुडे कॉलेज स्टूडेंट मु गुडे बैचलर दया कर मते तो भी सभी डाकरे जदि तुम पारुछ तो मते भाई बोली डाक मु बहुत खुशी हेबे କଣ କହିଲ ମୁଁ ତୁମକୁ ଭାଇ ଡାକିବି हां मते भाई बोली डाक मु बहुत खुशी हेबे ଭାଇ ପୁରୁଷ ଜାତି ହଁ ଏ ମ୍ୟାଡାମ ତୁମକୁ ପଚାରୁଛି ଛଉ ପୁରୁଷ ନିଜ ସ୍ତ୍ରୀକୁ ସ୍ତ୍ରୀ ବୋଲି ନ କହି ଭଉଣୀ କହି ତାକୁ କଣ କୁହାଯାଏ ଛଉ ପୁରୁଷ ନିଜ ସ୍ତ୍ରୀକୁ ଅନ୍ୟ ପୁରୁଷ ସହିତ ଯିବାକୁ ବାଧ୍ୟ କରେ ତାକୁ କଣ କୁହାଯାଏ ଛଉ ପୁରୁଷ ନିଜ ବିବାହିତ ସ୍ତ୍ରୀକୁ ବସର ରୋଡ ଛାଡି ଲୁଚି ଲୁଚି ପଳେଇ ଯାଏ ତାକୁ କଣ କୁହାଯାଏ तोरा तो कह ହଁ ସେ ପାଗଳ ନୁହେଁ ନିର୍ମତ ବି ନୁହେଁ ସେ ପଳାତକ ବି ନୁହେଁ ସେ ଗୋଟେ ଅମଣିଷ अरे ना ଜାତି ନାଁରେ କଳଙ୍କ ସେ ଗୋଟେ ପୁରୁଷ ନୁହେଁ ସେ ଗୋଟେ କା ପୁରୁଷ मेरा ମାତକୁ ବହୁତ କାଟୁଥିବ ନା ତମ ଚାପୁଡ଼ାରେ ମୁଁ ଅନୁଭବ କରୁଛି ଆମ ଏଇ ସମ୍ପର୍କ ଯୁଗ ଯୁଗର ହେଠି ଖିଏ ଦେଖିବିନି ଭଲରେ ହାତରେ ଚାପୁଡ଼ା ଥିବ ନା हे भगवान आकु जेते कहले बे एबो कथा छोड़ुनी ओह मते गोटे अभिनय करबा पड़िबो नहले एइटु खुशी जाई हबनी अरे ना से किछि न रामायण रे जेमिति सीता अग्नि परीक्षा देइतिले तमे सेमिति सीता ही अछ ना तमे मोर पति थाई जाइछ बोली ହେଲେ କଥା ଆଚ୍ଛା କୁହ ମୁଁ ତମ ପରୀକ୍ଷାରେ ପାସ୍ କରିଛି ତ हाँ राधा तुम्हें वो परीक्षा रे पास करिछ ଠିକ ହେଇଛି ମୁଁ ସମ୍ଭାଳି ପାରୁନି ସରି ସିଏ ମତେ ତମ କଳକୁ ନେଇଯାଅ आसो राधा आसो तुम्हें वो पाखକୁ आस